ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। କଟକ ରେଭେନ୍ସା କଲେଜରେ +2ରେ ପାଠ ପଢ଼ୁଥିଲେ ସମୀର। ସେଇ କଲେଜରେ ପାଠ ପଢ଼ୁଥିଲେ ରଶ୍ମି। ରଶ୍ମି ଥିଲେ ଜଣେ କୋଟିପତି ବାପାର ଗୋଟେ ବୋଲି ଝିଅ। ଦୁଃଖ କଷ୍ଟ କ'ଣ ଜାଣନ୍ତିନି। କିନ୍ତୁ ସମୀର ଥିଲେ ଜଣେ ସାଧାରଣ ଗରିବ ପରିବାରର। ରଶ୍ମି ରୁହନ୍ତି ଗୋଟେ ଦାମୀ ଘରେ, ବଟ୍ ସମୀର ରୁହନ୍ତି ନଡ଼ା ଛପର ଚାଳ ଘରେ। କିନ୍ତୁ ଦୁଇ ଜଣଙ୍କ ପ୍ରେମ ଥିଲା ଗଭୀରରୁ ଗଭୀର। ଦିନେ ସମୀର ରଶ୍ମିକୁ କହିଲେ, ରଶ୍ମି, ତମେ ତ ଜାଣିଛ ମୁଁ ଜଣେ ଗରିବ ପିଲା, ତମେ ଜଣେ କୋଟିପତି ବାପର ଝିଅ। ସତରେ କ'ଣ ଆମ ପ୍ରେମକୁ ପୁଣ୍ୟତା ମିଳିବ? ରଶ୍ମି କହିଲେ, ସମୀର, ମୁଁ ତୁମକୁ ଭଲ ପାଏ, ତୁମ ଗରିବ ପଣିଆକୁ ନୁହଁ। ମୋର ଏ ଜୀବନ ମୁଁ ତୁମ ହୃଦୟରେ ବନ୍ଧା ପକେଇ ସାରିଛି। ବଞ୍ଚିବି ଯଦି ତୁମ ପାଇଁ, ମରିବି ଯଦି ତୁମ ପାଇଁ। ରଶ୍ମିଙ୍କର ଏଇ ପଦେ କଥାରେ ସମୀର ଭୁଲି ଯାଇଥିଲେ ନିଜକୁ, ଆଉ କହିଥିଲେ, ସତରେ ରଶ୍ମି, ତମ ମନ ଯେମିତି ନିର୍ମଳ, ତମ ବ୍ୟବହାର ସେମିତି ମାର୍ଜିତ, ଆଉ ତମର ଏ ହୃଦୟ ସେମିତି ଦରଦି ଭରା। ମୁଁ ତୁମ ହୃଦୟରେ ଟିକେ ବି ବଡ଼ ଲୋକର ଅହଙ୍କାର ଦେଖିବାକୁ ପାଉନି। କିନ୍ତୁ ସମୟ ବଦଳିବା ସହ ରଶ୍ମି ବି ବଦଳିଗଲେ। ହଠାତ୍ ସମୀରକୁ କିଛି ନ ଜଣାଇ କୁଆଡ଼େ ଚାଲି ଯାଇଥିଲେ। ମୋବାଇଲ, ହ୍ୱାଟ୍ସଆପ୍, ଫେସବୁକ୍ ସବୁ ବନ୍ଦ କରିଦେଇଥିଲେ। ରଶ୍ମିଙ୍କ ପ୍ରେମରେ ପାଗଳ ହେଇଯାଇଥିଲେ ସମୀର। ପାଠପଢ଼ା, କଲେଜ ସମୀରଙ୍କର ସବୁ ବନ୍ଦ ହେଇଗଲା। 2 ମାସ ପରେ ଦିନେ ହଠାତ୍ ରଶ୍ମି ସାଥିରେ ସମୀରର ଦେଖା ହୋଇଗଲା। ସମୀର ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେନି। ରଶ୍ମି ଆଉ କାହାକୁ ମ୍ୟାରେଜ କରିସାରିଥିଲେ। ସମୀର ରଶ୍ମି ପାଖକୁ ଯାଇ ରଶ୍ମିକୁ ପଚାରିଲେ, ରଶ୍ମି, ଇଏ କ'ଣ? କୁଆଡ଼େ ଚାଲି ଯାଇଥିଲ? ତୁମ ହାତରେ ଶଙ୍ଖା, ତୁମ ମଥାରେ ସିନ୍ଦୁର। ରଶ୍ମି କହିଲେ, ହଁ ସମୀର, ମୁଁ ମ୍ୟାରେଜ କରିସାରିଛି। ସମୀର, ତୁମେ ମୋର ଅତୀତ ଥିଲ, ମୁଁ ଏବେ ମ୍ୟାରେଡ୍। ପ୍ଲିଜ୍ ସମୀର, ମୋ ବୈବାହିକ ଜୀବନ ନଷ୍ଟ କରନି, ତୁମେ ଏଠୁ ଚାଲିଯାଅ। ସମୀର କହିଲେ, ମୁଁ ଏଠୁ ଚାଲିଯିବି ରଶ୍ମି, କିନ୍ତୁ ଗୋଟେ ମିନିଟ୍ ଟାଇମ୍ ଦିଅ, କେବଳ ମୋ ପ୍ରଶ୍ନର କିଛି ଉତ୍ତର ଦିଅ। ରଶ୍ମି କହିଲେ, କ'ଣ କହିବାକୁ ଚାହୁଁଛ? ସମୀର କହିଲେ, ମୋ ପ୍ରେମ ତ ସତ ଥିଲା, ସେଥିରେ ତ କିଛି ସ୍ୱାର୍ଥ ନଥିଲା, ତାହେଲେ ତମେ ଏମିତି ସ୍ୱାର୍ଥପର କେମିତି ହେଲ? ତୁମକୁ ମୁଁ କେତେ ଆଶା କରିଥିଲି, କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ଶେଷରେ ସବୁ ଝିଅଙ୍କ ଭଳି ତୁମେ ବି ମୋ ଭଲ ପାଇବାକୁ ଠକିଦେଲ। ଯଦି ମୋତେ ଭୁଲିବାର ଥିଲା, କାହିଁକି ମେଞ୍ଚା ମେଞ୍ଚା ସ୍ୱପ୍ନ ଆଣି ମୋ ଆଖିରେ ଭରି ଦେଉଥିଲ? ରଶ୍ମି କହିଲେ, ସ୍ୱପ୍ନ ନେଇ କେହି କେବେ ଜୀବନ ଜିଏନି ସମୀର। ଜୀବନ ଜିଇବା ପାଇଁ ସୁଖ ଦରକାର, ଯୋଉ ସୁଖ ତୁମେ ମୋତେ କେବେ ବି ଦେଇପାରିନଥାନ୍ତ। କ'ଣ ଅଛି ତୁମ ପାଖରେ? କୋଟି କୋଟି ଟଙ୍କା, ବ୍ୟାଙ୍କ ବାଲାନ୍ସ କ'ଣ ଅଛି? ସମୀର କହିଲେ, ବା ରଶ୍ମି ବା, ଭଲ ପାଇବାକୁ ମଣିଷ ଏମିତି ଟଙ୍କାରେ କିଣା ବିକା କରେ, ଏକଥା ମୁଁ ତୁମଠୁ ଶିଖିଲି। ମୋ ପାଖରେ କୋଟି କୋଟି ଟଙ୍କା ନାହିଁ ସତ, ହେଲେ ତମ ପାଇଁ ଏ ହୃଦୟ ଭିତରେ ଅନେକ ପ୍ରେମ ଅଛି। ସେ ପ୍ରେମ ତମର ଏ ଟଙ୍କା ଠାରୁ ଢେର ଅଧିକ। ସମୀର କହିଲେ, ଠିକ୍ ଅଛି ରଶ୍ମି, ମୁଁ ଏଠୁ ଚାଲି ଯାଉଛି। ଯଦି କେବେ ବି ମୋର ଆବଶ୍ୟକତା ତମକୁ ପଡ଼େ, ବିନା ସଂକୋଚରେ ମୋ ପାଖକୁ ଚାଲି ଆସିବ। କେବେ ବି ତୁମକୁ ନିରାଶ କରିବିନି। ଏତିକି କହି ସମୀର ରଶ୍ମି ପାଖରୁ ଚାଲି ଆସିଥିଲେ। ରଶ୍ମି ଧୋକା ଦେଲା ପରେ ସମୀରର ପ୍ରେମ ଉପରେ ଘୃଣା ଆସିଯାଇଛି। ସେ ଡିସିସନ୍ ନେଇଛନ୍ତି ଆଉ କାହାକୁ କେବେ ବି ପ୍ରେମ କରିବେନି। ସତରେ ଫ୍ରେଣ୍ଡସ୍, ପ୍ରେମ ଏକ ପୂର୍ଣ୍ଣ କଳସୀ, କାହାକୁ ମିଳେ ତ କାହାକୁ ମିଳେନି। ଫ୍ରେଣ୍ଡସ୍, ସମୀରଙ୍କର ଏ ଡିସିସନ୍ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଷ୍ଟୋରିଟି ଭଲ ଲାଗିଥିଲେ ସେୟାର, ଲାଇକ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣମାନଙ୍କ ଷ୍ଟୋରି ଆମ ଚ୍ୟାନେଲରେ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ଆମ ଜିମେଲ୍ ଆଇଡି, ହ୍ୱାଟ୍ସଆପ୍ ନମ୍ବର ଅଛି। ଆମ ଚ୍ୟାନେଲରେ ଆପଣମାନଙ୍କ ଷ୍ଟୋରି ଆମେ ଦେଖେଇବାକୁ ଚେଷ୍ଟା କରିବୁ।